दयाकोरी भिडियोटी शेष जाए देखो भिडियोटी संपूर्ण काल्पनिक और मनोरंजन क्या थोड़ा प्रयास कर आम उद्देश्य नुहे भिडियोटी देखो आ मनोरंजन करूँ दयाकोरी दया को नियंतु नहीं जदि आप दया को ने आम दोषी नुह इति आप बालेश्वरिया टोका। ओहो कि गरम होची ओहो कि खरा हेची ओ छोरा कि गरम होची मनीषटा खटी खटी जीवन चली जीव किसी पवन भी दौ नाही कौन करियो जे मनीष ओहो अरे बापा कुआडे गलु रे पानी गिलासे आनिलु परारे तंटीटा सुकी जाउची जेमितिका प्राण चली जीवो ओ जल्दी टिके आणे कुआडे गला जे टुकाटा अरे देखा साक्षात नहीं आज आसु सिए तार दिने को मोर दिने नाई गनाई कौन चली एबे ओहो कि गरम रे गनाई गना भाई सुनी पारुन ना कौन के रे भगिया कि रे अरे हाँ हाँ गना भाई मु भगिया अरे रह मु जाउची कौन हैला कि रे भगिया गना भाई चाष काम केमती चलची कि गरम हाँ सेमिति चलीची आउ वर्षा तो नहीं धान चाष करमी बोली भाबुची देखा जाऊ कौन होउची अरे भगिया आम बबुल को कौन देखिथिलु कि अरे हाँ से गाँ मुंडे खेलुला ना कौन कौन होला खरा बाटर खेलुची आज तार दिने को मोर दिने हो हो गना भाई मु आसुची ताले हौ तू जा टुका कथा मु आज बुझुची तार दिने को मोर दिने आज आसु तार दिने को मोर दिने मारी के पिठरे न पड़ची मोना घनिया नुहे पानीटा कुआडे गला बबलू बबलू तो बापा उठन कोडी कोडी बाबा गड़बड़ी बाबा बाबा जाने दो अरे बाबा को काढबिनी बाबा सत्य कोती काढबिनी बाबा तो सत्य कोती बाबा सत्य कोती जाना मत आप काढबिनी 20 वर्ष परे
ହ୍ୟାଲୋ। ହଁ କହ। ଏଇ ଶୋଇଛି ଆଉ। ହଉ ଠିକ୍ ଅଛି, ୱେଟ୍ କର, ମୁଁ ଯାଉଛି ଆଉ। କୁଆଡେ ଭାବିଲ ରସିକନା କର? ଏଇ ସାଙ୍ଗମାନଙ୍କ ପାଖକୁ ଯାଉଛି ଆଉ। ହଁ ରେଜଲ୍ଟ ବାହାରିଲା, କିଏ କଣ ପଢିବ ସେ ବିଷୟରେ କଥା ହେବା ଆଉ। ହଉ ମୁଁ ଯାଉଛି। ହଁ ଗୁଡାଏ ନମ୍ବରଟା ରଖିଛ ନା, କିଏ କଣ ପଢିବ ସେ ବିଷୟରେ କଥା ହବା ଦରକାର ନାହିଁ। ମୋ ସହିତ ଚାଲ ବିଲକୁ ଚାଲ। କିଛି ବି ନା ଚଲ ମୋ ସହିତ ବିଲକୁ ଚାଲ, ଜଲ୍ଦି ଚାଲ। ମୁଁ କୁଆଡେ ଯାଇପାରିବି? ତମେ ଯାଅ ସେଇ ବିଲରେ କାମ କରିବ, ମୁଁ କୁଆଡେ ଯାଇପାରିବି? ତମେ ସେଇ ଜୀବନ ସାରା ବିଲରେ ହିଁ କାମ କରୁଥିବ, ମୁଁ ଯାଇପାରିବିନି ବିଲ କେବେ। ମୁଁ ଯାଉଛି ମୋ ସାଙ୍ଗମାନଙ୍କ ପାଖକୁ। तुमने बबलू आसने के लिए ଆରେ ସେ ଗରିବଟା ନ ଆସିଲେ ଆମର କଣ ହେଲା? ତାକୁ କହି ଆମେ ଅପେକ୍ଷା କରିବା? ଆରେ ସିଏ ନ ଆସିଲେ ଆମର କଣ ହେଲା? ଆରେ ଯାହା ହେଲେ ବି ସିଏ ଆମର ସାଙ୍ଗ ନା ଆଉ। अरे देखो से आसीगला। ଆରେ ମୋ ବିଷୟରେ କିଏ କଣ କହୁଥିଲା ନା କଣ? अरे नहीं आमे कहूतलु जे तोर एते लेट होला काई। ଆରେ ନାଇଁ, ବାପାଙ୍କ ସହ ଟିକେ ଝଗଡା ହେଇଗଲା ତ, ସେ କହୁଥିଲେ ମତେ ବିଲକୁ ଯିବା। ମୁଁ ସିଧା ସିଧା ମନା କରିଦେଇ ପଳେଇ ଆସିଲି। ଆରେ ପରୀକ୍ଷା ତ ସରିଲା, ରେଜଲ୍ଟ ତ ବାହାରିଲା, କିଏ କଣ ପଢିବ କିରେ? अरे सांगो मु तो पाठ साठ होउनी, मु भाबी जे छक ଉପରେ ଚାମିନ दुकान खुले देई बसी पड़ी। ମତେ ତ ଘରେ ଇଞ୍ଜିନିୟରିଂ ପଢିବେ କହୁଛନ୍ତି, ତୁ କଣ କରିବୁ କିରେ? ମୁଁ ତ ଭାବୁଛି ଏଗ୍ରିକଲଚର କରିବି। ଗାଡି ତ ଅଛି ପ୍ରବଳ ଝିଅ, ପଟେଇବି ବୁଲେଇବି, ଏଇ ତ ଲାଇଫ। ହଁ ହଁ, ମନ୍ତ୍ରୀ ଘରର ପୁଅ ଗୋଟେ ଲାଇଫ ପାଇଛୁ ଆଉ। ପ୍ଲସ ଟୁ ଥିଲା ତ ଅଲଗା କଥା, ଆମେ ଏବେ ବଡ ହେଲୁଣି, ବାଇକ୍ ଗୋଟେ ତ ନିହାତି ଦରକାର। ମୋ ବାପାଙ୍କର ତ ଗାଡି ଅଛି, ସେ ତ ଗାଡି ଚଲେଇ ପାରିବେନି, ସେ ଜଣେ ପାରାଲିସ୍ ପେସେଣ୍ଟ। ଗାଡିଟା ତ ମୋର ଆଉ। ଏକା ମୋର କିଛି ନାହିଁ। तो सरीगला जी पाखरे पैसा नहीं, कौन करी जे मुंडा तो काम करू ना। यारे पिलाटा बड़ कॉलेज रे पढ़िबो, पाखरे तो पैसा नहीं, केमती पढ़ेइमी जे कौन करी जे मुंडा काम करू ना। ବାପା, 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 ମୋର ବାଇକ୍ ଗୋଟେ ଦରକାର ଥିଲା। ସବୁ ସାଙ୍ଗମାନଙ୍କର ବାଇକ୍ ଅଛି, ଏକା ମୋର ହିଁ। ମୋର ଗୋଟେ ନିହାତି ବାଇକ୍ ଦରକାର। अरे बाबा एमाने हेले बड़ घरर पिला, तुम होला गरीब, ଆମେ ଖଟିଲେ ଖାଇବା। ମୁଁ ତୋତେ ବାଇକ୍ କୁଆଡୁ ଆଣିଦେବି? ଯଦି ବାଇକ୍ ନ ଆଣି ଦେଇ ପାରିବ, ଏତେ ବଡ କଲେଜ ପଢଉଥିଲୁ କାହିଁକି ମତେ? ମୁଁ ତ ଆମ ଗାଁ କଲେଜ ପଢିଥାନ୍ତି। ଆରେ ଦେଖ ରେ ଛୁଆ, ସେଟା ବେସରକାରୀ କଲେଜ, ମୁଁ ତତେ ଯୋଉଠି ପଢେଇବି ସେଠି ଆଉ କଣ ଦରକାର କହିଲୁ? ଧନ। ତୁ ଯୋଉ ଗାଁ କଲେଜ କଥା କହୁଛୁ ସେଇଟା ହେଲା ସରକାରୀ କଲେଜ, ଆଉ ସେଠି ପଢିବା ପାଇଁ କଣ ଦରକାର ଜାଣୁ? ରେଙ୍କ। ଆଉ ତୋର ଯୋଉ ରେଙ୍କ, ମତେ କାହିଁ ଲାଗୁନି ସେତିକି ପିଲା ପରୀକ୍ଷା ଦେଇଥିବେ। ଦେଖ ବାପା, ବଡ ଇଞ୍ଜିନିୟରିଂ କଲେଜ ପାଠ ପଢି ମାନେ ମୋର ବାଇକ୍ ତ ନିହାତି ଗୋଟେ ଦରକାର, ନାଇଁ ତ ମୁଁ ପଢିବିନି ହେଲା। ହଉ ନବ। ହ୍ୟାଲୋ ହଁ ହ୍ୟାଲୋ, କିଏ କହୁଥିଲେ? ବାବୁ ନମସ୍କାର। ନମସ୍କାର ନମସ୍କାର। ଆପଣ ଗୋଟେ ନ୍ୟୁଜ ପେପରରେ ଗାଡି ବିଷୟରେ ଖବର ଦେଇଥିଲେ ନା କଣ? ହଉ ଠିକ୍ ଅଛି, ଆପଣ ଆସନ୍ତୁ। ଆଜ୍ଞା ବାବୁ ନମସ୍କାର। ଦେଖନ୍ତୁ ଖନ୍ନା ସାର୍, ଆପଣଙ୍କର ଅବସ୍ଥା ଯେମିତି, ଆପଣ ଏ ଅବସ୍ଥାରେ କାମ କରିବା ଉଚିତ ନୁହେଁ। ଆପଣ ଏ ରୋଗକୁ ସିରିୟସଲି କାହିଁକି ନେଉନାହାନ୍ତି? କଣ କରିବେ ଡକ୍ଟର ବାବୁ,
ମୋର କିଏ ବା କାମ କରିବା ପାଇଁ ଅଛି? ପୁଅ ତ ଟିକିଏ ହେଲେ ବି ଶୁଣୁନାହିଁ। ଆପଣ କଣ ଆପଣଙ୍କର ଏ ଅବସ୍ଥା ବିଷୟରେ ଆପଣଙ୍କର ପୁଅକୁ କିଛି ବି ଜଣେଇ ନାହାନ୍ତି? ନାହିଁ ଜଣେଇ ନାହିଁ। କଣ ପାଇଁ ଜଣେଇ ନାହାନ୍ତି? ଜଣେଇଲେ ସେ ବ୍ୟସ୍ତ ହୋଇ ପଡିବ ଏବଂ ପାଠରେ ସେ ମନ ବି ଦବ ନାହିଁ। ଆପଣ ତାଙ୍କୁ ଜଣେଇ ଦେବା ଠିକ ହବ। ଆପଣ ତାଙ୍କୁ ଜଣେଇବେ ନା ମୁଁ ଜଣେଇଦେବି? ନାହିଁ ନାହିଁ ମୁଁ ଜଣେଇଦେବି। ହଉ ଠିକ ଅଛି, ଆପଣ ମେଡିସିନ ଠିକ ଟାଇମରେ ନଉଥିବେ। ଆଜ୍ଞା ସାର୍ ଆସୁଛି। ବବୁଲୁ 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 ତୋ ବାପା କଣ ହେଇଛି? ରାସ୍ତା ଉପରେ ଅଚେତ ହେଇ ପଡିଛନ୍ତି। ବାପା କଣ ହେଇଛି? ବାପା ଉଠୁନା କାହିଁକି? ବାପା ବାପା ତୁମର କିଛି ହବନି ବାପା, ମୁଁ ତୁମ ଡକ୍ଟରକୁ ନେଇଯିବି, କିଛି ହବନି ବାପା। ଡକ୍ଟର ଡକ୍ଟର ମୋ ବାପାଙ୍କର କଣ ହେଇଛି? ସେ ହଠାତ୍ ଅଚେତ ହେଇଗଲେ କାହିଁକି? ସେ କଣ ଆପଣଙ୍କୁ ଜଣାଇ ନଥିଲେ ତାଙ୍କର ଅବସ୍ଥା ବିଷୟରେ? ନାଇଁ, କଣ ହେଇଛି ମୋ ବାପାଙ୍କର? କୁହନ୍ତୁ ଡକ୍ଟର, କଣ ହେଇଛି? କଣ ହେଇଛି ମୋ ବାପାଙ୍କର? ତାଙ୍କୁ ବ୍ଲଡ କ୍ୟାନ୍ସର ହେଇଛି। ପ୍ଲିଜ ଡକ୍ଟର ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ପ୍ଲିଜ ଡକ୍ଟର, ଯାହା ବି ହଉ ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ। ଡକ୍ଟର ଦୟାକରି ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ। ପ୍ଲିଜ ଡକ୍ଟର ବଞ୍ଚେଇ ଦିଅନ୍ତୁ ମୋ ବାପାଙ୍କୁ। ଠିକ ଅଛି, ଆପଣ 4 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ। ଅପରେସନ ପ୍ରସ୍ତୁତି ମୁଁ କରୁଛି। 4 ଲକ୍ଷ ଟଙ୍କା? ଠିକ ଅଛି ଡକ୍ଟର, ଆପଣ ଅପରେସନ ଆରମ୍ଭ କରନ୍ତୁ। ମୁଁ ଯେମିତି ଟଙ୍କା ଯୋଗାଡ଼ କରିବି। ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ଦୟାକରି ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ। ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ। ଭାଗ୍ୟବାନ ସେଇମାନେ ଅଟନ୍ତି ଯେଉଁମାନଙ୍କ ବାପାଙ୍କ ହାତ ତାଙ୍କ ପୁଅର ମୁଣ୍ଡ ଉପରେ ଥାଏ। ବାପା, ତମ ହାତ ମୋ ମୁଣ୍ଡ ଉପରେ ଅଛି ସତ, ହେଲେ ମୁଁ ଭାଗ୍ୟବାନ ନୁହେଁ। ଏ କାହିଁକିର ଉତ୍ତର ବୋଧେ ମୋ ପାଖରେ ନାହିଁ। ଏ ବାପା, ସତରେ କ'ଣ ତମେ ମୋ ଉପରେ ରାଗିଛ? ବାପା ତମେ କଣ ହେଇଛି? ବାପା ଉଠୁନା କାହିଁକି? ବାପା ହାତ ଟେକି ଦିଅ ଥରେ, ଆଉ ସେଇ ମଥା ମୋର କିଏ ବୁଲେଇବ ମତେ ମେଡ଼ ମେଲଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେ ନୀତି ମୋ ଖବର ରାଗିଛ କି? କଣ ହେଇଛି? ବାପା ବାପା ତମେ ଉଠୁନା କାହିଁକି? ବାପା ଡାକ ମୋର। ବାବୁ କଣ ହେଇଛି? ମତେ କିଛି କାମ ଦିଅନ୍ତୁ ବାବୁ। ମୋ ବାପାଙ୍କର ବହୁତ ଦେହ ଅସୁସ୍ଥ, ମତେ ଟଙ୍କା କାମ ତ କିଛି ନାହିଁ। ଯାହା ବି କାମ ହଉ ମୁଁ କରିବି ବାବୁ। ସହିଯାଅ ଯେତେ କଲେ ଅଳିଅ ଝଟ, ଭୁଲ କଲେ କାନ।
ହଁ ବାବୁ ଉଠି ଦେଇଛି ରହୁଛି ଯାଅ। ଯାହା ମାଗିଛି ଦେଇଛ ବାପା ପୋଛି ଦେ ଆଜି ଲୁହ ମୋ ଆଖିର ରାଗିଛ କି ବାପା ତୁମେ ଶୁଣୁନା ଡାକ ମୋର ସବୁ କଥା ମାନିବି ମୁଁ ଯାହା କହିବ ଫେରି ଆସ ମୋ ପାଖକୁ ଟିକେ କଳେଇ ନବ ଓ ସବୁ କଥା ମାନିବି ମୁଁ ଯାହା କହିବ ଫେରି ଆସ ମୋ ପାଖକୁ ଟିକେ କଳେଇ ନବ ଡାକୁଛି ତମ ଗେହ୍ଲା ପୁଅ ମୁଁ ରାଗ ଛାଡ଼ି ହସି ଦିଅ ବାପା ମୋର ରାଗିଛ କି ବାପା ତମେ ଶୁଣୁନା ଡାକ ମୋର ବାପା ଆଜିଠୁ ତୁମକୁ ଆଉ କାମ କରିବାକୁ ହବ ତମେ ଘରେ ଏଥର ରେଷ୍ଟ ନିଅ ମୁଁ କାମ କରିବି ଠିକ ଅଛି